କଳିଙ୍ଗ ସମାଚାର। ବଣୀ ବ୍ଲକ ଅନ୍ତର୍ଗତ ବଡ଼ ଗୋଗୁଆ ଉଚ୍ଚ ବିଦ୍ୟାଳୟ ପରିସରରେ ବଣୀ ତାଲୁକ ଆଇନ ସେବା ସଂସ୍ଥା ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ବଣୀ ତାଲୁକ ଲିଗାଲ ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏମ୍ଡି ଇସାରୁଦ୍ଦିନ ନବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣୀ ସବ୍ଜଜ୍ ପ୍ରଭୁରାମ ଦାସ ଅଧିକାରୀ, ଏସ୍ଡିଜିଏମ୍ ମିଲନ ତାଣ୍ଡି, ବଣୀ ଏବିଡିଓ ପ୍ରଶାନ୍ତ କୁମାର ପଣ୍ଡା, ପୂର୍ବତନ ଶିକ୍ଷାବିତ୍ ଶୁଭେନ୍ଦ୍ର ନାଥ ମଲ୍ଲିକ, ବରିଷ୍ଠ ଆଇନଜୀବୀ ବିନୟ କୁମାର ଦାସ, ବଣୀ ଓକିଲ ବାର୍ ଆସୋସିଏସନ୍ର ସଭାପତି କୈଳାସ ଚନ୍ଦ୍ର ପ୍ରଧାନ, ତାଲୁକ ଲିଗାଲ ସେଲ୍ ରିଟର୍ଣ୍ଣର ପ୍ରଦୀପ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଶିଶୁ ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଗୁଗୁଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଝାସକେତନ ପ୍ରଧାନ, ପୂର୍ବତନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷକ ରେବତୀ ମୋହନ ସାହୁ, ନବଘନ ସାହୁ, ଜ୍ଞାନ ଦାସ ସାଧୁଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ତାଲୁକ ଲିଗାଲ ସର୍ଭିସର ମହାରଘୁ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଅନ୍ତର୍ଯ୍ୟାମୀ ପାତ୍ର ରାମଚନ୍ଦ୍ର ସାହୁ, ଦିଲୀପ ଭୋଇ, ତପନ କୁମାର ଦାସ, କ୍ଷୀରୋଦ ସ୍ୱାଇଁ ସହାୟତା କରିଥିଲେ। ବଣେଇରୁ ଡମ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।